ଭୁବନେଶ୍ୱର ଏମ୍ସରେ 250 ଡକ୍ଟର ଓ କର୍ମଚାରୀ କୋଭିଡ୍ ପଜିଟିଭ୍। କାଲିଠାରୁ ବନ୍ଦ ହେବ ଓପିଡି ସେବା। ରାଜଧାନୀରେ ବେକାବୁ କରୋନା, ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଆଉ 12ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମସି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ଟ୍ରେନିଂ ପ୍ରତିଷ୍ଠା ପୁରସ୍କାର। ଚାର ଆଇଏଏସ୍ ଅଫିସରଙ୍କୁ ମିଳିବ ସର୍ବୋଚ୍ଚ ବେତନ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଦିବ୍ୟାଙ୍ଗ କମଲକାନ୍ତ। ମାଡ଼ି ଆସୁଛି ସୁନାମି, ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 17, 18, 19 ତାରିଖରେ ଉକ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବା ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ, ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମାଙ୍କନ। ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ସାତ ଜଣିଆ କମିଟି ଘୋଷଣା କଲା ବିଜେପି। ଯାତ୍ରୀଙ୍କୁ ଝଟକା। ଜାନୁଆରୀରେ ଦ୍ୱିତୀୟ ଥର ପାଇଁ ମହଙ୍ଗା ହେବ ବିମାନ ଯାତ୍ରା। ଚେନ୍ନାଇରେ ଆଜିଠାରୁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ, ରାସ୍ତା ଶୂନ୍ୟ। ଟଳିନି ବିପଦ, ଓମିକ୍ରନ୍ ପରେ ଆସିପାରେ ଏକାଧିକ ନୂତନ ଭ୍ୟାରିଏଣ୍ଟ, ବିଶେଷଜ୍ଞ ଦେଲେ ଚେତାବନୀ। ରାଜ୍ୟରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 202କୁ ବୃଦ୍ଧି। ନିର୍ବାଚନ ଆୟୋଗ ନିଷ୍ପତ୍ତି, ଜାନୁଆରୀ 22 ପର୍ଯ୍ୟନ୍ତ ନିର୍ବାଚନ ରାଜ୍ୟଗୁଡ଼ିକରେ ରାଲି ତଥା ସମାବେଶ ଉପରେ ନିଷେଧାଦେଶ।